Best wishes and congratulations all of you. আজি ମୋର ଦ୍ୱିତୀୟ ଗୋଲକଧନ୍ଦା କରିବାକୁ ଯାଉଛି ବା ପ୍ରଦାନ କରିବାକୁ ଯାଉଛି। ଯଦି ଆପଣଙ୍କୁ ମୋର ଏହି ଦ୍ୱିତୀୟ ଗୋଲକଧନ୍ଦା ଆପଣଙ୍କୁ ଭଲ ଲାଗେ ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ବଟନ ଦବାଇ ମୋତେ ସମର୍ଥନ ଜାରି ରଖିବେ। ଦ୍ୱିତୀୟ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ପୂର୍ବ ଭିଡ଼ିଓର ଗୋଲକଧନ୍ଦାର ଉତ୍ତର ମୁଁ ଆପଣମାନଙ୍କୁ କହୁଅଛି। ପ୍ରଥମ ଧନ୍ଦାର ଉତ୍ତର ହେଉଛି କାଗଜ, ଦ୍ୱିତୀୟ ଧନ୍ଦାର ଉତ୍ତର ହେଉଛି ଶରତ ଏବଂ ତୃତୀୟ ଧନ୍ଦାର ଉତ୍ତର ହେଉଛି ମଗର। ଏବଂ ଏବେ ମୁଁ ଦ୍ୱିତୀୟ ଧନ୍ଦା ପାଇଁ ପ୍ରସ୍ତୁତ ହୋଇଛି। ତିନୋଟି ଅକ୍ଷରେ ନାମ ମୋହର, ପିଠା ଭିତରେ ସେ ଅଟଇ ସାର। ଏକମ ଦ୍ୱିତୀୟ ବର୍ଣ୍ଣକୁ ଯୋଗ କରିବ, ଏକ କଳା ପକ୍ଷୀର ନାମକୁ ବୁଝାଏ ଆଗ। ପ୍ରଥମ ତୃତୀୟ ବର୍ଣ୍ଣକୁ ଯୋଗ କରିବ, ବନ୍ଦୀଶାଳାର ଅନ୍ୟ ନାମକୁ ବୁଝାଏ ଆଗ। ଏହାର ଉତ୍ତର ଯିଏ କହିବ କମେଣ୍ଟ ବକ୍ସରେ ଉତ୍ତର ଲେଖିବ। ବର୍ତ୍ତମାନ ପ୍ରଥମ ଧନ୍ଦା ପରେ ଦ୍ୱିତୀୟ ଧନ୍ଦା। ପାଞ୍ଚଟି ଅକ୍ଷରେ ନାମ ମୋହର, ଓଡ଼ିଶାର ଏକ ବୃହତ ଜିଲ୍ଲାର ନାମକୁ ବୁଝାଏ ଆଗ। ଏକମ ଦ୍ୱିତୀୟ ଓ ତୃତୀୟ ବର୍ଣ୍ଣକୁ ଯୋଗ କରିବ, କଳା ମେଘ ଦେଖି ଏକ ପକ୍ଷୀ ନାଚଇ ଆଗ। ଏକମ ତୃତୀୟ ବର୍ଣ୍ଣକୁ ଯୋଗ କରିବ, ଅମରର ବିପରୀତ ଶବ୍ଦକୁ ବୁଝାଉଥିବ। ପଞ୍ଚମ ଷଷ୍ଠ ବର୍ଣ୍ଣକୁ ଯୋଗ କରିବ, କବି ସମ୍ରାଟଙ୍କର ଟାଇଟେଲକୁ ବୁଝାଏ ଆଗ। ଏହାର ଉତ୍ତର ଯିଏ କହିବ କମେଣ୍ଟ ବକ୍ସରେ ଉତ୍ତର ଲେଖିବ। ଦ୍ୱିତୀୟ ଧନ୍ଦା ପରେ ବର୍ତ୍ତମାନ ଏକ ତୃତୀୟ ଧନ୍ଦା ମୁଁ ଆପଣଙ୍କୁ କହିବାକୁ ଯାଉଛି। ଛଅଟି ଅକ୍ଷରେ ନାମ ମୋହର, ଏକ ଗ୍ରାମର ନାମକୁ ବୁଝାଏ ଆଗ। ଏକମ ଦ୍ୱିତୀୟ ବର୍ଣ୍ଣକୁ ଯୋଗ କରିବ, ବିପରୀତ ଶବ୍ଦକୁ ବୁଝାଏ ଆଗ। ତୃତୀୟ ଚତୁର୍ଥ ବର୍ଣ୍ଣକୁ ଯୋଗ କରିବ, ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ରର ନାମକୁ ବୁଝାଏ ଆଗ। ପଞ୍ଚମ ଷଷ୍ଠ ବର୍ଣ୍ଣକୁ ଯୋଗ କରିବ, ପିଠା ପାଇଁ ସେ ଦରକାର ଆଗ। ଏହାର ଉତ୍ତର ଯିଏ କହିବ କମେଣ୍ଟ ବକ୍ସରେ ତାର ଉତ୍ତର ଲେଖିବ।